ହେଲା। ଜୟ ଜଗନ୍ନାଥ। ମୁଁ ଆତ୍ମଲିକ ଯୁବ ସମାଜସେବୀ ଲିଙ୍ଗରାଜ ପ୍ରଧାନ। ଆଜି ମୁଁ ଅଛି ସଞ୍ଜମରା। ମୁଁ ଯେଉଁଠି ପଢ଼ି ଆଜି ସାରମାନଙ୍କ ଜରିଆରେ ଆଜି ଏତିକି ବାଟ ପହଞ୍ଚିଛି ଏବଂ ମୁଁ ଦେଖିଲି ମୁଁ ପଢ଼ିବା ପୂର୍ବରୁ ଆଜି ଯେଉଁ ଅବସ୍ଥା ବର୍ତ୍ତମାନ 5T ହେଲା ସେଇ ଅବସ୍ଥା। ସେଥିଲାଗି ଆମର ଦେଖନ୍ତୁ ବର୍ତ୍ତମାନ ସବୁ ସ୍କୁଲ ଫାଟି ଯାଇଛି। ଆର ରିପେୟାରିଂ ପାଇଁ ଆମେ ଅନୁରୋଧ କରୁଛୁ କି ଯଥାଶୀଘ୍ର ଆମ ସାରମାନଙ୍କର ଏବଂ ଆମ ଆଗାମୀ ଭବିଷ୍ୟତ ଲାଗି ଆମେ ତାକୁ ପୁନର୍ବାର କରିବୁ ଏବଂ ଆମର ଆଉ ଗୋଟିଏ କୋଠରୀ ଆବଶ୍ୟକ ଅଛି ଏବଂ ଆମର ପିଲାମାନେ ଏବଂ ଶିକ୍ଷକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ତାହା 5T ହେଲା ମଧ୍ୟ ସେଠି କିଛି କାମ ହୋଇପାରିଲା ନାହିଁ। ତେଣୁ ଆମେ ସମସ୍ତେ କଥା ହେବା ଯେ ଆମେ କେମିତି ଏଇଟା ଗୋଟେ ଭଲ କଂକ୍ରିଟ ରୋଡ଼ କରିବା ଏବଂ ଆମେ ଆମ ଜରିଆରେ ଆମେ ଯେତିକି ସମ୍ଭବ ଆମେ ସେତିକି କରିବା ଏବଂ ଆମଠୁ ଅଧିକା ଆମେ ଷ୍ଟେଟ୍ ଲେବୁଲ ବା ଆମର ଉପର ଅଫିସରମାନଙ୍କୁ କହି ଆମେ କେମିତି ଯଥାଶୀଘ୍ର କାମ ହେବ ଆମେ ସେୟା କରୁ ଏବଂ ମୁଁ ଅନୁରୋଧ କରୁଛି ଆମ ସ୍କୁଲର ପ୍ରଧାନ ଶିକ୍ଷକ ସେ କିଛି କହିବେ। जी हमें युव समाज शुभेन्दु कुमार प्रधान आम पाई बहुत खुशी से हम ये स्कूल रोचे आमर पूर्वतन छात्र तेणु आज से ये समाज युव समाज तरफ आसी आज विद्यालय को से पहुँची तेणु से किसी विद्यालय जो केते गुटे असुविधा देखे रही से गुड़ाक पूर्णांग करने से चाहूँगी। तेणु आम स्कूल तरफ अशेष अशेष धन्यवाद एवं यही समस्या गुड़िक यदि पूरण करागले आम विद्यालय बहुत उन्नति हो से आम सब उपलेवल समस्त स्टेट कार्य अधिकारी एवं उच्च पदवी को आम अनुरोध करूँ शीघ्र केमती पूर्णांग हो ଏବଂ ମୁଁ ଆଉ ସାରଙ୍କୁ ମଧ୍ୟ କିଛି ଅନୁରୋଧ କରି ସେ ତାଙ୍କ ନିଜର ବକ୍ତବ୍ୟ ଦେଉଛି। ଆଜି ଆମର ପୂର୍ବତନ ଛାତ୍ର ଶୁଭେନ୍ଦୁ ପ୍ରଧାନ ଆମ ବିଦ୍ୟାଳୟରେ ପହଞ୍ଚିଛନ୍ତି। ଆଉ ସେ ଆମ ବିଦ୍ୟାଳୟ ଜଣେ ଉତ୍ତମ ଛାତ୍ର। ଆଜି ବଡ଼ ହେଲା ପରେ ସ୍କୁଲକୁ ଆସି ସ୍କୁଲର ବିଭିନ୍ନ ସମସ୍ୟାକୁ ସେ ହୃଦୟଙ୍ଗମ କରିଛନ୍ତି। ବିଭିନ୍ନ ସମସ୍ୟା କହିଲେ ଆମର ସବୁ 5T ମାଧ୍ୟମରେ ଯେଉଁ କାମଗୁଡ଼ା ହେବା କଥା ସେଇ କାମ ହେଇପାରି ନାହିଁ। ଆମର ଏଇ ରୁମ୍ ଗୋଟେ ଅଧପନ୍ତରା ହେଇକି ପଡ଼ିଛି। ଆମ ସ୍କୁଲ ଗେଟ୍ ଠାରୁ ଆଉ ଯେଉଁ ସ୍କୁଲକୁ ଆସିବା ପାଇଁ ଯେଉଁ ରାସ୍ତା ସେଟା ମାଟି ରାସ୍ତା ରହିଛି। ବର୍ଷା ହେଲେ ତାହା ପାଣି ଜମୁଛି ଏବଂ କାଦୁଅ ହେଉଛି। ତା ସହିତ ଆଉ ଗୋଟେ କ୍ଲାସରୁମ୍ର ଅଭାବ ରହୁଛି। ତେଣୁ ଏଇସବୁ ସମସ୍ୟା ଯଦି ସମାଧାନ ହୁଅନ୍ତା ତାହେଲେ ଆମ ସ୍କୁଲର ନବକଳେବର ହୁଅନ୍ତା ଏବଂ ଆମେ ଛାତ୍ରଛାତ୍ରୀ ଓ ଶିକ୍ଷକ ବୃନ୍ଦ ଉପକୃତ ହୁଅନ୍ତୁ। ଆଉ ଏଇ ସମସ୍ୟାକୁ ଦୃଷ୍ଟିରେ ରଖି ସରକାରୀ ଅଧିକାରୀ ସରକାରକୁ ଅନୁରୋଧ ଜଣାଉଛୁ ଏହାର ତୁରନ୍ତ ପଦକ୍ଷେପ ନେଇ ଏହାର ସମାଧାନ ଆଜି ଯୁବ ସମାଜସେବୀ ଶୁଭେନ୍ଦୁ ପ୍ରଧାନ ଆମର ପୁରାତନ ଛାତ୍ର এই ଅନୁଷ୍ଠାନକୁ ପହଞ୍ଚି ସେ ଦେଖିଲା 5T ମାଧ୍ୟମରେ ଯେଉଁ କାମ ଗୁଡ଼ା ହେଇଛି ତାହା ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ସ୍କୁଲର ଉନ୍ନତି ପାଇଁ ସେ ଆପ୍ରାଣ ଉଦ୍ୟମ କରି ପହଞ୍ଚି ଆସିଛି ଏବଂ ତାକୁ ଆମର ଅନୁଷ୍ଠାନ ଏବଂ କର୍ମଚାରୀ ମାନଙ୍କ ତରଫରୁ ସ୍ୱାଗତ କରାଯାଉଛି। ସେ ଏଇଭଳି ଯଦି ଗଠନମୂଳକ କାର୍ଯ୍ୟଗୁଡ଼ିକରେ ଲାଗି ତାହା ପୂର୍ଣ୍ଣାଙ୍ଗ କରିପାରନ୍ତା ତେବେ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହୋଇପାରନ୍ତା ଏହି ଆଶା ମୁଁ ମଧ୍ୟ ରଖୁଛି। ତାକୁ ଆମ ଶିକ୍ଷକମାନଙ୍କ ତରଫରୁ ଏହି ଆଶୀର୍ବାଦ ଦେଉଛୁ ସରକାରଙ୍କ ପାଖରେ ଏହି ସମସ୍ୟାର ଦାବି ଉପସ୍ଥାପନ କରି ଯଥାଶୀଘ୍ର ପୂର୍ଣ୍ଣାଙ୍ଗ କରୁ ଏହି କାମନା କରି ମୁଁ ମୋର
କେମିତି ବନ୍ଦ କରିଦେଇଛ ମୁଁ ବି ନାହିଁ।